ଦୁଃଖ ପ୍ରକାଶ ଆଳରେ ଅନୁଭବଙ୍କ ଧମକ। ଓଟିଭି ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଦୁଃଖ ପ୍ରକାଶ ଆଳରେ ଧମକ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଏକ ଭିଡ଼ିଓ ରିଲିଜ୍ ଜରିଆରେ ଧମକ ଦେଇ ଅନୁଭବ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ନେଇ ଦୁଃଖ ପ୍ରକାଶ କରିଛନ୍ତି। 1 ମିନିଟ୍ 24 ସେକେଣ୍ଡ ଅବଧିର ଏହି ଭିଡ଼ିଓରେ ତିନୋଟି କଟ୍ ଥିବାବେଳେ ସେ କହିଛନ୍ତି, ଓଟିଭି ସାମ୍ବାଦିକଙ୍କ ପ୍ରତି ଘଟଣା ମୋତେ ବ୍ୟଥିତ କରିଛି। ଏହା ଉଦ୍ଦେଶ୍ୟମୂଳକ ନଥିଲା, ଏଥିପାଇଁ ମୁଁ ଦୁଃଖିତ ବୋଲି ଭିଡ଼ିଓରେ କହିଛନ୍ତି ଅନୁଭବ। ତେବେ ଦ୍ୱିତୀୟ ଓ ତୃତୀୟ କଟ୍ରେ ମୁହଁର ଠାଣି ବଦଳାଇ ପୂରା ଧମକ ଦେବା ମୁଦ୍ରାରେ ଅନୁଭବ କହିଛନ୍ତି, ବୈଜୟନ୍ତ ପଣ୍ଡା ମୋଠୁ ଲୋକସଭା ନିର୍ବାଚନରେ ହାରିବା ପରେ ତାଙ୍କ ମାଲିକାନାରେ ଥିବା ଓଟିଭି ମୋ ଚରିତ୍ର ସଂହାର କରିଆସୁଛି। ବୈଜୟନ୍ତ ବାବୁ, ଏମିତି ନ କରିବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ବୈଜୟନ୍ତ ବାବୁ, ମୋତେ ଏମିତି ଅଯଥା ହଇରାଣ କରନ୍ତୁ ନାହିଁ। ତେବେ ସେ ଦୁର୍ବ୍ୟବହାର କରିଥିବା ଓଟିଭି ପ୍ରତିନିଧି ମନୋଜ ସ୍ୱାଇଁଙ୍କ ନାଁ ନେବାକୁ ସାହସ ଜୁଟାଇ ପାରିନାହାନ୍ତି ଅନୁଭବ। ନମସ୍କାର, ମୁଁ ଅନୁଭବ ମହାନ୍ତି। ଗଣମାଧ୍ୟମ ପ୍ରତି ମୋର ସର୍ବୋଚ୍ଚ ସମ୍ମାନ ରହିଛି ଏବଂ ଗଣମାଧ୍ୟମକୁ ମୁଁ ସବୁବେଳେ ସହଯୋଗ ମଧ୍ୟ କରିଆସିଛି। କିନ୍ତୁ ଏଇ 2 ଦିନ ତଳେ କେନ୍ଦ୍ରାପଡ଼ାଠାରେ ଓଟିଭିର ଜଣେ ସାମ୍ବାଦିକଙ୍କୁ ନେଇ ଦୁର୍ଭାଗ୍ୟଜନକ ଘଟଣା ମୋତେ ବ୍ୟଥିତ କରିଛି। ଏହା ଉଦ୍ଦେଶ୍ୟମୂଳକ ନଥିଲା କି ମୁଁ ଏହା ଚାହିଁ ବି ନଥିଲି। ଏଥିପାଇଁ ମୁଁ ଦୁଃଖିତ। 2019 ମସିହାରେ କେନ୍ଦ୍ରାପଡ଼ା ଆସନରୁ ବୈଜୟନ୍ତ ବାବୁ ମୋ ନିକଟରୁ 1.5 ଲକ୍ଷ ଭୋଟ ବ୍ୟବଧାନରେ ଲୋକସଭା ନିର୍ବାଚନ ହାରିବା ପରେ ତାଙ୍କ ପରିବାରର ମାଲିକାନାରେ ଥିବା ଓଟିଭି ଚ୍ୟାନେଲ ନିୟମିତ ଭାବେ ମୋର ଚରିତ୍ର ସଂହାର ସହିତ ମୋତେ ବିରକ୍ତ ଏବଂ ଅପମାନିତ କରିବାରେ ଲାଗିଛି। ବୈଜୟନ୍ତ ବାବୁ, ଏମିତି ନ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛି। ବୈଜୟନ୍ତ ବାବୁ, କେନ୍ଦ୍ରାପଡ଼ା ବାସୀଙ୍କର ସେବା କରିବା ସମୟରେ ଦୟାକରି ମୋତେ ଏମିତି ଅଯଥା ହଇରାଣ କରନ୍ତୁ ନାହିଁ। କେନ୍ଦ୍ରାପଡ଼ା ବାସୀଙ୍କର ମୁଁ ସେବା କରୁଛି ଆଉ କରି ଚାଲିଥିବି। ଜୟ ଶ୍ରୀ ବଳଦେବଜୀଉ।